हेलो साଙ୍ଗମାନେ ଦେଖନ୍ତୁ ସକାଳେ ମୁଁ କ'ଣ କରୁଛି ମୁଁ ପାଠ ପଢୁଛି ଲେଖ ବାବା ଓ ଲେଖ ଏ ଭିଡିଓ ଚାଲିଛି ତାର ପାଠ ଲେଖୁଛି ଧରୁନ ଭଲିକି ଖଡ଼ିଟା ଲେଖ ଓ ଡାକେ ତମେ ତ ଅଧିକା ଖୁସି ଲାଗୁଛି ଡାକୁ ଓ ଏଉଠୁ ନେ ନେଇକି ଲେଖ ଖୁସି ପୁରା ଜଣା ପଡୁଛି ଆରେ ଖଡ଼ି ମାରୁନୁ ହଁ ଓ ଖୁସି ଗୋଟେ ହସୁ ତ ମାନେ ହସ ଭାବନି ପାଟି ଲେଖୁନୁ ଭଲେ ସେ ମୋ ହାତ ଧରଛୁ କ'ଣ ପାଇଁ ମୁଁ କ'ଣ ତୋ ପାଇଁ ପାଠଟା ପଢ଼ିବି ନା ପାଠଟା ମୁଁ ତୋ ପାଇଁ ପଢ଼ିବି କି ପାଠଟା ମୁଁ ତୋ ପାଇଁ ପଢ଼ିବି କି ଲେଖ ଲେଖ ନିଜେ ଲେଖ ନିଜେ ଲେଖ ନହେଲେ ପିଟିକି ଦେଖିବୁ ଦେଖିବୁ ଡାକ୍ତ ଦେଖାଉଛୁ ଦେଖିବୁ ପାଠ ନା ଖାଲି ମୋବାଇଲ ଦେଖିବୁ ନା ମୋବାଇଲ ଦେଖିବୁ ନା ମୋବାଇଲ ଦେଖିବୁ ନା ମୋବାଇଲ ଦେଖିଲା ବେଳକୁ ତ ଭଲ ଦେଖୁଛୁ ଲେଖ ଓ ଲେଖ ଏଇ ରଙ୍ଗ ନବୁ ଓ ଏଇ ରଙ୍ଗ ଆଣିବୁ ଏଇ ରଙ୍ଗ କରିକି ଗାର ଦବୁ ଓ ତମେ ଜାଣିଲ କେମିତି ହେଲା ଓ ଡାକୁନୁ ଭଲିକି ଲେଖ ଲେଖ ଦେଖ ତ ସାଙ୍ଗମାନେ ଗୋଟେ ଗୋଥ ଆର ଓ ହେଇପାରୁନି ଖାଲି ମୋବାଇଲ ଦେଖିବ ଖାଲି ମୋବାଇଲ ଆଉ ମୋବାଇଲ ଦେଖିବୁ ନା ଆଉ ମୋବାଇଲ ଦେଖିବୁ ହଁ ପାଟି ଖୋଲିକି କହ ଆଉ ଦେଖିବୁ ନା କହୁନୁ ଆଉ ଦିନ ଦେଖିବ ମୋବାଇଲ ତୋ ନାଁ କ'ଣ ତୋ ନାଁ କ'ଣ ହାର୍ଦ୍ଦିକ ବେହେରା ତମ ଦେଶର ନାମ କ'ଣ କହିଲୁ ଦେଶର ନାମ କ'ଣ କହୁନୁ ଭାରତ ଆମ ରାଜ୍ୟର ନାମ କିଛି ନୁହେଁ ଖାଲି ଖାଇକି ମୋବାଇଲ ଦେଖିବ କିଛି କିଛି ମୁଣ୍ଡର କିଛି ନାହିଁ ଖାଲି ଖାଇକି ମୋବାଇଲ ଦେଖିବ ମୋବାଇଲ ଦେଖିବୁ ନା ଆଉ କିଛି ପାଠ ସାଠ ନାହିଁ ଖାଲି ମୋତେ ଖାଇକି ଦିଅ ମୁଁ ଖାଇକି ଦେଇକି ଡିଆ ମାରିବି ମୋବାଇଲ ଦେଖିବି ଏଇସବୁ ନାଟକ ଏଇସବୁ ନାଟକ ଦେଖିବୁ ନା ଆଇ ମାନେ କ'ଣ ଆଇ ମାନେ କ'ଣ କହୁ ଆଖି ଆଉ ଇୟର ମାନେ ହାଇ ଆଇଲାଣି ସକାଳ ଶୋଇକି ଉଠିଲା ପୁଣି ହାଇ ଆଇଲାଣି ପାଠ ସ୍ଲାଇଡ୍ ଧରିଲା ବେଳକୁ ହାଇ ଆଉଛି ସବୁ ଆଉଛି ହାତ କ'ଣ ଦେଖାଉଛି କ'ଣ ଡାଙ୍ଗ ଧରିବୁ ପାଠ ସାଠ ନାହିଁ ଖାଲି ବସିକି ଖାଇତେ ଦିଅ ମୁଁ ମୋବାଇଲ ଦେଖିବି